तो बघते ते गाव नाही ते बाणेवाडी गल्ली नको दे पप्पांना दे पप्पांना तो बघते ते ବସିବନି ଲିକେଜ୍ ହେଇଯାଇଥିବ ଶହେ 44 ଥିବ ଉପରେ ଉପରେ ତଳ ଆଡ଼ୁ 4 ନମ୍ବରଟା 5 ନମ୍ବରଟା ଲିକେଜ୍ ହେଇଯାଇଛି କାଢ଼ି ପାରିବୁନି ସେ ଚାଲିଲେ ଯାଇକି ଏତେ ଗନ୍ଧ ହେଇଗଲା ଗନ୍ଧ କ'ଣ ଏ ତ ଇଏ ହେଇଯିବ ଗନ୍ଧ ଯେଉଁ ପ୍ରକାର ହେବ ନା ପାଗଳ ହେଇଯିବ। सोम कुआडे जाउछि 2 ଲିଟର ମଝିରେ चना लेबू चना मसला लेबू चना चना मसला लेबू चना